କଂଗ୍ରେସ ମଧ୍ୟ ଉଠାଇଛି, ଆମର CLP ଲିଡର ବି ୟାକୁ ଉଠାଇଛନ୍ତି, ଆଉ ଆଲୋଚନା କରିବେ ଆଉ ୟାକୁ ବିରୋଧ ବି କରିବୁ, ଆମେ ସବୁ ମାଧ୍ୟମରେ ବିରୋଧ କରିବୁ, ଯେହେତୁ ମାଲକାନଗିରି ଏରିଆ ପୁରା ବୁଡ଼ିଯିବ, ଆଗରୁ ବି ଆମେ ବିରୋଧ କରିଛୁ, ୟାକୁ ହାଇ ଲେଭେଲ ସବୁଆଡ଼େ ଫିଲ୍ଡରେ ବି ଅପୋଜ କରାଯିବ, ବିଧାନସଭାରେ ବି ଅପୋଜ କରାଯିବ, ଆମର CLP ଲିଡର ବି ୟାକୁ ଆଗକୁ ନେଇକି ଯାଉଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ। ସେଇ ଜିନିଷ ତ ଆମେ ଆଗରୁ କହୁଛୁ, ଯେହେତୁ ସେଣ୍ଟରରେ ବି ତାଙ୍କର ସରକାର, ରାଜ୍ୟରେ ବି ତାଙ୍କ ସରକାର, ଡବଲ ଇଞ୍ଜିନ ସରକାର, ସେମାନେ ଚାହିଁଲେ ତୁରନ୍ତ ତାକୁ ଆଲୋଚନା କରିକି ଅଟକେଇ ପାରିବେ ଆନ୍ଧ୍ରା ସାଙ୍ଗରେ, କାରଣ ଆନ୍ଧ୍ରା ବି ତାଙ୍କର ନିଜର କୋଲିସନରେ ଚାଲିଛି, କିନ୍ତୁ ସେମାନେ ଓଡ଼ିଶାକୁ ଅବହେଳା କରୁଛନ୍ତି। ୟାକୁ ବହୁତ ମାଧ୍ୟମରେ ଉଠାଯିବ, ବିରୋଧ କରାଯିବ, କାମ କରିବାକୁ ଦିଆଯିବ ନାହିଁ। ଦେଖନ୍ତୁ, ଭିଜିଟ୍ କରିକି ଆଖି ଦୃଶ୍ୟା କାମ କରିବାରୁ ବେଶୀ ବେଟର ହବ, ସେମାନେ ଯଦି ଅଟକେଇ ପାରିବେ କାମଟା, ସେ ଲାଗନ୍ତୁ ଅଟକାନ୍ତୁ କାମ, ଆଉ ଏତେ ବର୍ଷ ଧରିକି ଆଲୋଚନା କ'ଣ କରୁଥିଲେ, ସେପଟେ ପାସ୍ କେମିତି ହେଇଗଲା, ତାଙ୍କର ବି ଦାୟିତ୍ୱ ନା, ସେମାନେ ବି ଇକ୍ୱାଲି ଦାୟୀ ଯେମିତି ଏବେର ସରକାର ଦାୟୀ। ସେମାନେ 24 ବର୍ଷରୁ କ'ଣ ପାଇଁ କ୍ୟାନସଲ୍ କଲେନି ଏ ପ୍ରୋଗ୍ରାମଟା, କ'ଣ ପାଇଁ ଅଟକେଇକି ରଖିଲେ, ଝୁଲେଇକି ରଖିଲେ,